କେତେ ସମୟ ଛିଡ଼ା ହେବା ଯେ ଚାଲୁନ ଭିତରକୁ ଯିବା। ଆରେ ସୋନିଆ, ଆରେ ସେ ରତ୍ନା ଜଗା ପିଣ୍ଟୁ ଏମାନେ ସବୁ କୁଆଡ଼େ ଗଲେ? ସେଟା ପରା ସୋ ଷ୍ଟାର୍ଟ ହବ। ହେରା ଭାଇ, ମୁଁ କ'ଣ କରିବି ଯେ, ମୁଁ ପରା ସେମାନଙ୍କୁ କହିଥିଲି ଜଲ୍ଦି ଆସିବାକୁ। ହେରା ଭାଇ, ହେଇଟି ଦେଖ ଦେଖ, ରତ୍ନ ଭାଇ ଜଗା ପିଣ୍ଟୁ ସମସ୍ତେ ଆସିଗଲେଣି ମ। ଆରେ ଜଗା, ଏ ରତ୍ନା, ଆରେ ଏତେ କ'ଣ ଲେଟ୍ ଲାଗିରେ? ବୁଝିଲ ମାଝି ବାବୁ, କ'ଣ କରିବ କହିଲ, ଏ ରାସ୍ତାରେ ତ ଆସୁ ଆସୁ ଗାଡ଼ିଟା ଖରାପ ହେଇଗଲା ଆଉ, ଆଉ ସେଇଥିପାଇଁ ଲେଟ୍ ହେଇଗଲା। ହଉ ହଉ ଠିକ୍ ଅଛି, ଚାଲ ସମସ୍ତେ ଭିତରକୁ ଯିବା, ମୁଁ ସମସ୍ତେ ପାଇଁ ଟିକେଟ୍ କାଟି ଦେଇଛି। ଓହୋ, କେତେ ଥଣ୍ଡା, ଭାରି ଶାନ୍ତି ଜାଗାଟେ ହେଇଛି। ହେରା ଭାଇ, ଏ ଜାଗାକୁ ତମେ ଆଣିକି ମତେ ଖୁସି କରିଦେଲ ମ। ଆରେ ସୋନିଆ, ତୁ ଜାଣିଛୁ ଏ ପ୍ଲାନେଟୋରିୟମ କାହା ନାଁରେ ହେଇଛି? ପଠାଣୀ ସାମନ୍ତଙ୍କ ନାଁରେ ହେଇଛି। ସିଏ କିଏ ଆଉ ତାଙ୍କ ଭଲ ନାଁ କ'ଣ ତୁ ଜାଣିଛୁ? କ'ଣ କହିଲ, ପଠାଣୀ ସାମନ୍ତଙ୍କର ଭଲ ନାଁ? ଏ ଭଗବାନ, ହେ ଭଗବାନ, କ'ଣ କ'ଣ, ଏ ଜିଭଗର ତ ମନେ ଥିଲା ଆଉ। ହଁ ହଁ, ମହାପଧାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ। ଆରେ ବା, ସାବାସ ମିଣ୍ଟୁ। ଆଚ୍ଛା ହଉ, ତାଙ୍କ ନାଁ ତ ତୁ କହିପାରିଲୁନି, ଏବେ କହିଲୁ ତାଙ୍କ ଘର କୋଉଠି ଆଉ ସେ କୋଉଥିପାଇଁ ପ୍ରସିଦ୍ଧ। ହେରା ଭାଇ, ମତେ କାହିଁକି ଏମିତି କ୍ୱେଶ୍ଚିନ୍ ପଚାରୁଛ କହିଲ? ମୋର କାହାକୁ ସେ ପିଲାବେଳ କଥା ମନେ ଅଛି, ମୁଁ ପୁରା ସବୁ ପାସରି ଗଲିଣି। ଅଙ୍କଲ ଅଙ୍କଲ, ମୁଁ କହିବି ମୁଁ କହିବି। ହଁ ମିଣ୍ଟୁ, ତୁ କହ। ଅଙ୍କଲ, ପଠାଣୀ ସାମନ୍ତ ଜଣେ ଜ୍ୟୋତିର୍ବିଦ ଥିଲେ, ସେ ଦିଖଣ୍ଡ ବାଉଁଶରେ ଗହ ନକ୍ଷତ୍ରରେ ସବୁ ଜାଣିପାରୁଥିଲେ। ତାଙ୍କ ଘର ପରା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ। ସାବାସ ମିଣ୍ଟୁ, ଛୋଟଟା ହେଲେ କ'ଣ ହବ, କେତେ କଥା ସେ ମନେ ରଖିଛି। ଆରେ ପିଣ୍ଟୁ, ତୁ ଏତେ କଥା ସବୁ ଜାଣିଛୁ, ମୁଁ ତ ଭାବିଲି ତୁ କିଛି ପାଠ ପଢୁନଥିବୁ ବୋଲି। ବାପା, ତମେ ମତେ କ'ଣ ଭାବିଲ କି, ମୁଁ କ'ଣ ସନିଆ ମାମୁଁ ଭଳିଆ ହେଇଛି ଯେ ଗଧ ଭଳିଆ ପାଠ ପଢିବି? ଆରେ ସମସ୍ତେ ପାଠ ଚୁପ୍ କର, ଏବେ ସୋ ଷ୍ଟାର୍ଟ ହବ। ଇଏ କ'ଣ ପାଖକୁ ପଳାଇ ଆସୁଛି, ଇଏ କ'ଣ ସୂର୍ଯ୍ୟଡ଼ବି ପାଖକୁ ପଳାଇ ଆସିଲାଣି। ଏ ଭଗବାନ, ଖସି ପଡ଼ିବ ତ ଆଉ। ଏ ଭାଇ ଭାଇ ଭାଇ, ଚାଲ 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 ଚାଲ, ପୃଥିବୀ ଖସି ପଡ଼ିଲା ଭାଇ, ଚାଲ ଏ ଚାଲ ଚାଲ। ଆରେ ସୋନିଆ, ଆରେ ତୁ ଏମିତି କ'ଣ ହଉଛୁ ଭାଇ? ଆରେ ପାଟି ଚୁପ୍ କରି ବସ, ଆରେ କେତେ ଲୋକ ଅଛନ୍ତି। ଆରେ ସୋନିଆ, ଆରେ ତୁ କାହିଁକି ପାଟି କରୁଛୁ? ହେରା ଭାଇ, ଦେଖୁନ ପୃଥିବୀଟା କେମିତି ଖସି ପଡ଼ୁଛି, ମୋର ଭାରି ମୁଣ୍ଡ ବୁଲେଇଲାଣି ଯେ। ଆରେ ଏ ସୋନିଆ, ଏଇ ଦେଖିବୁ ଯଦି ଦେଖେ, ନହେଲେ ଚୁପଚାପ ଆଖି ବୁଝିକି ବସ। ଏଇଟି ଆଜି ପ୍ଲାନେଟୋରିୟମ ଶୋଟା ଭାରି ବଢ଼ିଆ ଲାଗିଲା। ହଉ ଚାଲ ଆମେ ଏବେ ଯିବା ଘରକୁ। ହଁ ଶାନ୍ତି, ଚାଲ ଚାଲ, ମତେ ଭାରି ଭୋକ ଗଲାଣି। ଆରେ ଜଗା, ରତ୍ନା, ଏ ପିଣ୍ଟୁ, ତମେ ଚାଲ, ଆମେ ଯାଉଛୁ। ମାଝିଆ ବାବୁ, ସୋନିଆ କଡ଼ାଲେ କାହିଁ ଦେଖାଯାଉନାହାନ୍ତି ତ? ବାପା, ସୋନିଆ ମାମୁଁ ପରା ସେ ଭିତରେ ଶୋଇପଡ଼ିଛନ୍ତି। କ'ଣ ହେଲା, ସୋନିଆ ଭିତରେ ଶୋଇପଡ଼ିଛି? ଶୋଇଛୁ? ହଇରେ, ତୁ ଏଇଠି ଶୋଇଛୁ, ଆମେ ସେଆଡ଼େ ବାହାର ଖୋଜୁଛୁ। ହେରା ଭାଇ, ମୁଁ ପରା ଶୋଇକି ଭାବୁଥିଲି ପଠାଣୀ ସାମନ୍ତଙ୍କ ପରି ମୁଁ ବି ବାଉଁଶ ନଳୀରେ ଗ୍ରହ ନକ୍ଷତ୍ର ସବୁ ମାପି ଦେବି ଯେ। କ'ଣ କହିଲୁ, ତୁ ବାଉଁଶ ନଳୀରେ ମାପିବୁ? ଆରେ ଯିଏ କାଟି ଖଣ୍ଡକୁ ଦିଖଣ୍ଡ କରିପାରିବୁନି, ସିଏ ପୁଣି ବାଉଁଶ ନଳୀରେ ମାପିବ? ଚାଲ ଘରକୁ।
ଆରେ ଶାନ୍ତି, ସୋନିଆ କ'ଣ ହେଲା? କାଇଁ ସକାଳୁ ତ ଦେଖା ନାହିଁ ତାର। ହେଇଟି, ସେ କାଲି ପ୍ଲାନେଟୋରିୟମରୁ ଆସିଲା ପରଠାରୁ କ'ଣ ବାଉଁଶ ନଳିଟାକୁ ଧରି ଆକାଶକୁ ଦେଖୁଛି, ଆଉ କ'ଣ ଲେଖି ପକାଉଛି। ଆଉ କ'ଣ କହିଲ, ସୋନିଆ ବାଉଁଶ ନଳିରେ ଆକାଶକୁ ଦେଖୁଛି ଆଉ ପୁଣି କ'ଣ ଲେଖି ପକାଉଛି? କୁଆଡ଼େ ଗଲା ସିଏ? ସୋନିଆ, ହେ ସୋନିଆ, ଆରେ କୁଆଡ଼େ ଗଲୁ ସୋନିଆ? ମରିଗଲେ ସୋନିଆ, ଆରେ ଏ ମୋ ମୁଣ୍ଡ ଫାଟିଗଲା ସୋନିଆ, କ'ଣ କଲେ ଜଣେଇଲୁ ତୁ ସୋନିଆ? ଆରେ ସୋନିଆ, ତୁ ଏତେ ବଡ଼ ବାଉଁଶଟି ନେଇ କ'ଣ କରୁଥିଲୁ? ହେରା ଭାଇ, ଏ ଛୋଟ ଛୋଟ ବାଉଁଶରେ ଆକାଶରେ ତାରା ନକ୍ଷତ୍ର ଦେଖାଯାଉନାହାନ୍ତି ମ, ସେଥିପାଇଁ ଏ ବଡ଼ ବାଉଁଶଟା ଆଣିକି ଦେଖୁଥିଲି ଯେ। ହରେ ମୂର୍ଖ, ଦିନବେଳେ ଆକାଶରେ ଚନ୍ଦ୍ର ତାରା କାହାକୁ ଦେଖାଗଲେଣି ନା ତତେ ଦେଖାଯିବ? ହେରା ଭାଇ, ଏ କଥା ତ ମୁଁ ପୁରା ଭୁଲି ଯାଇଥିଲି। ହେଲେ ଭାଇ, ପ୍ଲାନେଟୋରିୟମରେ କେମିତି ଦିନରେ ତାରା ଦେଖାଯାଉଥିଲା ମ? ଆରେ ସେଠି ଆମକୁ କମ୍ପ୍ୟୁଟର ଦ୍ୱାରା ଗ୍ରହ ନକ୍ଷତ୍ର ବିଷୟରେ ବୁଝାଉଥିଲେ, ଆଉ ତୁ ତାକୁ ସତ ଭାବିଦେଲୁ? ହଁ, ଚାଲ ଘରକୁ। ଓହୋ ଶାନ୍ତି, ଆରେ ଏପଟେ ଦିଅ ଟିକେ, ଏପଟେ ଭାରତରେ କାଟୁଛି। ଏପଟେ ହଁ ହଁ ସେଇ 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 ଓ ହେଇଟି, ଆଉ ତମେ ଜମା ବ୍ୟସ୍ତ ହୁଅନି, ଏ ଟିକେ ମୁଣ୍ଡ ଫୁଲି ଯାଇଛି ମ, ଆଉ ମୁଁ ସେକ ଦେଇଦେଉଛି, ପୁରା ଭଲ ହେଇଯିବ। କୁଆଡ଼େ ଗଲା ସେ ମୂର୍ଖ, ମୁଁ ମୁଣ୍ଡଟାକୁ ଫଟେଇ ଦେଇକି କୁଆଡ଼େ ଯାଇକି ତାମସା ତୁଲିଛି। ହେଇଟି, ସେ ପୁରା ପୁଣି ଛାତ ଉପରେ ଯାଇକି ବାଉଁଶ ନଳିରେ ଆକାଶକୁ ଦେଖୁଛି। କ'ଣ କଲ ଶାନ୍ତି, ପୁଣି ସେ ଛାତ ଉପରକୁ ଯାଇକି ବାଉଁଶ ନଳିରେ ଦେଖୁଛି? ରହ, ଦଉଛି ତାକୁ ଆଜି। ସୋନିଆ, ହେ ସୋନିଆ, ଆରେ କୁଆଡ଼େ ଗଲୁ ସୋନିଆ? ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ। ଆରେ ସୋନିଆ, ସେଠି କ'ଣ କରୁଛୁ? ହେରା ଭାଇ, ମୁଁ ପରା ଆକାଶରେ ତାରା ଗଣୁଥିଲି, ଆଉ ସବୁ ତାରା ମିଶାଇ ମୁଁ 2921 ତାରା ଗଣିଦେଲି ଯେ। ଆରେ କ'ଣ କହିଲୁ, 2021 ତାରା? ଶାନ୍ତି ଦେଖ, ତମ ଭାଇ ତାରା ଗଣିଛି 2021 ତାରା। ଭଗବାନ, ହ୍ୟାଲୋ ଅପା, ଦେଖିଲୁ ଭାଇ କେମିତି ମୋ କଥାକୁ ଆସୁଛନ୍ତି, ମୁଁ ସତରେ ସବୁ ତାରା ଗଣି ଦେଇଛି ଯେ। ହେଇଟି, ମୋ ସୋନିଆ ଜମା ମିଛ କଥା କହିବନି, ତମକୁ ଯଦି ଅବିଶ୍ୱାସ ହଉଛି ତମେ ନିଜେ ଗଣିକି ଦେଖୁନ। ହେଇଟି ଶାନ୍ତି, ମୁଁ କ'ଣ ମୂର୍ଖ ହେଇଛି ଯେ ତା ଭଳିଆ ଛାତ ଉପରେ ବସିକି ଆକାଶରେ ତାରା ଗଣିବି? ଗଣି ତ ପାରିବନି, ସୋନିଆକୁ ମୂର୍ଖ କାହିଁ କହିଦେଉଛ ମ? ଆରେ ସୋନିଆ, ତାରା ଗଣି ଗଣି ତୁ ହାଲିଆ ହେଇଯିବୁନୁ। ହଁ ବାପା, ଚାଲୁନୁ, କିଛି ଜାଣିନାହାନ୍ତି, ସମସ୍ତଙ୍କୁ ଖାଲି ମୂର୍ଖ କହିଦେଉଛନ୍ତି, ଏକା ପଣ୍ଡିତ ଆଉ। ଆରେ ସତରେ କ'ଣ ଆକାଶରେ 2921 ତାରା ଅଛନ୍ତି? ନାଇଁ, ମୁଁ ଟିକେ ଗଣିଦିଏ। ଏକ ଦୁଇ ତିନି ଚାରି ଆଉ ପାଞ୍ଚ। ହେଇଟି, ଠିକ୍ରେ ଗଣୁଛ ତ, ଗୋଟେ ଯେମିତି ଭୁଲ ହବନି। ହେରା ଭାଇ, ତାରା ସବୁ ଠିକ୍ରେ ଗଣୁଛ ତ? ତୁ ଏ ଯାଏ ଯାଇନୁ ସୋନିଆ? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।